ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ରୀତିକାବ୍ୟ ପରମ୍ପରାର ରସମୟ କାବ୍ୟ ରସକଲ୍ଲୋଳର ପଞ୍ଚଦଶତମ ଛାନ୍ଦ ମୁଁ ବ୍ୟାଖ୍ୟା କରିବାକୁ ଯାଉଛି। ଏହି ଛାନ୍ଦରେ ରହିଛି ଗ୍ରୀଷ୍ମ ଋତୁର ବର୍ଣ୍ଣନା। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦ ବସନ୍ତ ବରାଡ଼ି ରାଗରେ ରଚିତ ହୋଇଛି ଏବଂ ମଧୁପ ଚଉତିଶା ବାଣୀରେ ଗାନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏହି ଛାନ୍ଦରେ ମୋଟ 40ଟି ପଦ ରହିଛି। ତ ଦେଖିବା ପ୍ରଥମ ପଦ। ପ୍ରଥମ ପଦରେ ରହିଛି, କ୍ରମେ ମଧୁ ଶେଷ ହୋଇଲା ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟେ, କରମାଳି କର ମହାଖର ତର କମଳ କୁମାର ପରାଏ, ସୁଜନେ କି କହିବା ମହିତ ପତ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ, ସୁଜନେ କି କହିବା ମହିତ ପତ। କ୍ରମେ ମଧୁଶେଷ ହୋଇଲା ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। ମାନେ କ୍ରମ ଅନୁସାରେ ବା ଋତୁକ୍ରମ ଅନୁସାରେ ମଧୁର ଶେଷ ହୋଇଛି ବା ବସନ୍ତ ଋତୁର ସମାପ୍ତି ଘଟିଛି ଏବଂ ଗ୍ରୀଷ୍ମ ଋତୁ ପ୍ରବେଶ କରିଛି। ଏହି ଧରାଧାମରେ ବସନ୍ତ ଋତୁର ଅବସାନ ଘଟିଛି ଏବଂ ଗ୍ରୀଷ୍ମ ଋତୁର ଅୟମାରମ୍ଭ ଘଟିଛି। କର ମାଳିକର ମହାଖରତର, କର ମାଳିକର ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର କିରଣଟା ମହାଖରତର ହୋଇଛି ବା ଅତି ପ୍ରଚଣ୍ଡ ହୋଇଛି। କମଳ କୁମାର ପରାଏ, କମଳ କୁମାର ଅର୍ଥାତ୍ ଜଳ କୁମାର ବା ଅଗ୍ନି, ଅଗ୍ନିକୁ ଏଠାରେ କମଳ କୁମାର ବୋଲି କୁହାଯାଇଛି। ମାନେ ଅଗ୍ନି ଭଳି ତାପରେ, ମାନେ ଅଗ୍ନିର ଯେମିତି ପ୍ରଚଣ୍ଡ ତାପ ଥାଏ, ଠିକ୍ ସେହିଭଳି ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ସୂର୍ଯ୍ୟତାପ ବା ପ୍ରଚଣ୍ଡ ସୂର୍ଯ୍ୟ କିରଣ ଅନୁଭୂତ ହୋଇଛି। ସୁଜନେ କି କହିବା ମହିତପତ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱମତ। ତ କବି କହୁଛନ୍ତି, ହେ ସୁଜନେ, ହେ ସୁଧୀଜନମାନେ, ମହି ଯେଉଁଭଳି ଭାବରେ ଗରମ ହେଇଛି, ଉତ୍ତପ୍ତ ହେଇଛି, ତାହା କିଭଳି ଭାବେ ବର୍ଣ୍ଣନା କରିବା? କେମିତି ଭାବରେ ଉତ୍ତପ୍ତ ହେଇଛି? ଯେମିତି ସଂଗ୍ରାମ ଭୂମିରେ ବା ଯୁଦ୍ଧ ଭୂମିରେ ଘୋଡ଼ା ନାଚିଥାଏ, ଠିକ୍ ସେହିଭଳି ପଥିକମାନଙ୍କ ପାଦ ନାଚି ଉଠିଛି। ମାନେ ସଂଗ୍ରାମ ଭୂମିରେ ବା ଯୁଦ୍ଧ ଭୂମିରେ ଘୋଡ଼ାର ପାଦ ଯେମିତି ନାଚୁଥାଏ, ସ୍ଥିର ହୋଇ ରହିପାରେ ନାହିଁ, ଠିକ୍ ସେହିଭଳି ଅତି ଉତ୍ତପ୍ତ ପଥ ଯୋଗୁଁ ପଥିକର ପାଦ ବି ସ୍ଥିର ଭାବରେ ରହିପାରେ ନାହିଁ, ଆଉ ସେଇଟା ଯୁଦ୍ଧଭୂମିର ଘୋଡ଼ା ପରେ ନାଚି ଉଠିଛି। ତାପରେ ଦ୍ୱିତୀୟ ପଦ, କୁଶଳ ନର୍ତ୍ତକୀ ଭ୍ରମରେ ପରାଏ ଭ୍ରମିଲେ ବାତ ଚକ୍ରମାନେ, କୁଟୁମ୍ବୀ ଦିନ ଜନ ମନ ପରାଏ ସନ୍ତାପି ହେଲେ କାଦିନେ, ସୁଜନେ କୃଶ ହୋଇଲା ନଦୀ ଜଳ, କାନ୍ତ ଘନ ରସ ବିହୀନେ ଯେମନ୍ତ ଦିଶନ୍ତି ବିରହିଣୀ କୂଳ, ସୁଜନେ କୃଶ ହୋଇଲା ନଦୀ ଜଳ। କୁଶଳ ନର୍ତ୍ତକୀ ଭ୍ରମରି ପରାଏ ଭ୍ରମିଲେ ବାତଚକ୍ରମାନେ। କୁଶଳ ନର୍ତ୍ତକୀ ଭ୍ରମରି ପରାଏ ଅର୍ଥାତ୍ ଭଲ ବାଉଁଶ ରାଣୀର ବାଉଁଶ ଉପରେ ବୁଲିଲା ପରି, ମାନେ ଗୋଟିଏ ବାଉଁଶ ରାଣୀ ଯେମିତି ଭଲ ଭାବରେ ବାଉଁଶ ଉପରେ ବୁଲିଥାଏ, ଠିକ୍ ସେହିଭଳି ବାତଚକ୍ରମାନେ ବୁଲିଲେ ବା ଭ୍ରମିଲେ। ବାତଚକ୍ରର ଅର୍ଥ ହେଉଛି ଖଣ୍ଡିଆ ଭୂତ। ମାନେ ବାଉଁଶ ରାଣୀ ଯେମିତି ବାଉଁଶ ଉପରେ ବୁଲିଥାଏ, ଘୁରିଥାଏ, ଠିକ୍ ସେହିଭଳି ବାତଚକ୍ରମାନେ ବା ଖଣ୍ଡିଆ ଭୂତମାନେ ସବୁଆଡ଼େ ବୁଲୁଛନ୍ତି। କୁଟୁମ୍ବୀ ଦିନ ଜନ ମନ ପରାଏ ସନ୍ତାପି ହେଲେ ଏକା ଦିନେ। ମାନେ ବହୁ ପରିବାର ଥିବା ଜଣେ ଦୁଃଖୀ ଲୋକ ବା କୁଟୁମ୍ବୀ ଲୋକର ମନ ପରି ଦିବସଟା ପୁରା ଉତ୍ତପ୍ତ ହେଇଯାଇଛି, ଜଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଜନେ କୃଶ ହୋଇଲା ନଦୀ ଜଳ। ତାପରେ ନଦୀର ଜଳ ବି କ୍ଷୀଣ ହୋଇଯାଇଛି, ଶୁଖିଯାଇଛି। କାହିଁକି? ପ୍ରଚଣ୍ଡ ଉତ୍ତାପ ଯୋଗୁଁ, ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ନଦୀର ଜଳଟା ଶୁଷ୍କ ହୋଇଯାଇଛି, କ୍ଷୀଣ ହୋଇଯାଇଛି। କେମିତି କ୍ଷୀଣ ହୋଇଛି? ଯେମିତି କାନ୍ତ ଘନରସ ବିହୀନେ ଯେମନ୍ତ ଦିଶନ୍ତି ବିରହିଣୀ କୂଳ। ପତିର ବିଚ୍ଛେଦରେ ବା ପତିର ଶୃଙ୍ଗାର ବିନା ବିରହିଣୀ କୂଳର ଅବସ୍ଥା ଯେମିତି ହୁଏ, ବିରହିଣୀ ସ୍ତ୍ରୀମାନଙ୍କର ଅବସ୍ଥା ଯେମିତି ହୁଏ, ଠିକ୍ ସେହିଭଳି ଭାବରେ ନଦୀମାନେ ପ୍ରଚଣ୍ଡ ଉତ୍ତାପ ଯୋଗୁଁ କ୍ଷୀଣ ହୋଇଯାଇଛନ୍ତି। ତାପରେ ତୃତୀୟ ପଦ, କୁରଙ୍ଗ ନୟନା ନୟନ ତରଙ୍ଗ ବଳି ମୃଗତୃଷ୍ଣା ଦିଶିଲେ, କଳା ମେଘ କୋଳେ ବିଜୁଳି ପରାଏ ବନେ ବନ ଅଗ୍ନି ହସିଲେ, ସୁଜନେ କାହିଁ ତୃଣରାଜେ ଫୁଟନ୍ତି, କାମିନୀ ସୁରତ କାଳେ ମନ ମନ ଶବଦ ପରାଏ ଘଟନ୍ତି। କୁରଙ୍ଗ ନୟନା ଅର୍ଥାତ୍ ହରିଣ ନୟନା ବା ମୃଗ ନୟନା। ହରିଣ ନୟନାର ଆଖି ଯେମିତି ବୁଲିଥାଏ, ତା ଆଖିର ଖେଳା ବା ତା ଆଖିର ବୁଲାଇବା ଭଳି, ମାନେ ତାଠାରୁ ଜିଣିକି ମୃଗତୃଷ୍ଣା ମାନେ ଦେଖାଗଲେ ସବୁଆଡ଼େ। ହରିଣ ନୟନା ସ୍ତ୍ରୀର ଆଖିର ଖେଳାକୁ ଜିଣି ମୃଗତୃଷ୍ଣା ମାନେ ଦେଖାଗଲେ। କଳା ମେଘ କୋଳେ ବିଜୁଳି ପରାଏ ବନେ ବନ ଅଗ୍ନି ହସିଲେ। କଳା ମେଘ ଦେହରେ ବିଜୁଳି ଯେମିତି ଚମକିଥାଏ, ଠିକ୍ ସେହିଭଳି ବନ ଭିତରେ ବନ ଅଗ୍ନିମାନେ ଶୋଭା ପାଇଲେ। ସୁଜନେ କାହିଁ ତୃଣରାଜେ ଫୁଟନ୍ତି, ମାନେ କେତେକ ସ୍ଥାନରେ ତୃଣରାଜ ଅର୍ଥାତ୍ ବାଉଁଶ, ବାଉଁଶ ମାନେ ଫୁଟନ୍ତି। ଆଉ ସେମାନେ ଫୁଟିକି କେମିତି ଶବ୍ଦ ସୃଷ୍ଟି କରନ୍ତି? କାମିନୀ ସୁରତ କାଳେ ମନ ମନ ଶବଦ ପରାଏ ଘଟନ୍ତି। ତ ଶୃଙ୍ଗାର ରସର ଏଠାରେ ଅବତାରଣା ଘଟୁଛି। ମାନେ ସୁରତି ସମୟରେ ବା କାମିନୀ ତା ସ୍ୱାମୀ ସହିତ ରତି କରୁଥିବା ସମୟରେ ଯେମିତି ଅସ୍ପଷ୍ଟ ଶବ୍ଦ ସୃଷ୍ଟି ହୋଇଥାଏ, ଠିକ୍ ସେହିଭଳି ଅସ୍ପଷ୍ଟ ଶବ୍ଦ କରିଥାନ୍ତି ତୃଣରାଜ ବା ବାଉଁଶମାନେ ଫୁଟିବା ସମୟରେ। ତାପରେ ଚତୁର୍ଥ ପଦ, କୃପଣ ସାମନ୍ତ ସେବକ ପରାଏ ତାପେ ଜର୍ଜର ସୂର୍ଯ୍ୟକାନ୍ତ, କାନ୍ତ ରୋହିତ କାନ୍ତା ପ୍ରାୟେ ହୋଇଲେ ସରସୀମାନେ ବେଶ ଅନ୍ତ, ସୁଜନେ କେବଳ ଭକ୍ତରଙ୍କ ପ୍ରାୟେ କଚ୍ଛପ ମତ୍ସ୍ୟ ମଣ୍ଡୁକମାନଙ୍କର ଦୁର୍ବଳ ହୋଇଗଲା କାୟେ। ତ ଗ୍ରୀଷ୍ମ ଋତୁର ଆଉ କିଛି ଦୃଶ୍ୟର ସୁନ୍ଦର ବର୍ଣ୍ଣନା ଏଠାରେ ରହିଛି। କୃପଣ ସାମନ୍ତ ସେବକ ପରାଏ ତାପେ ଜର୍ଜର ସୂର୍ଯ୍ୟକାନ୍ତ, ମାନେ କୃପଣ ସାମନ୍ତର ବା କୃପଣ ସାଆନ୍ତର ଚାକର ଯେମିତି ଦୁଃଖରେ ଦଗ୍ଧ ହୋଇଥାଏ ବା ଦୁଃଖରେ ଜଳି ଯାଇଥାଏ, ଠିକ୍ ସେହିଭଳି ସୂର୍ଯ୍ୟକାନ୍ତ ମଣି ସୂର୍ଯ୍ୟଙ୍କ ପ୍ରଖର କିରଣରେ ଜର୍ଜରିତ ହୁଏ ବା ଜଳି ଉଠେ। କାନ୍ତ ରୋହିତ କାନ୍ତା ପ୍ରାୟ ହୋଇଲେ ସରସୀମାନେ ବେଶ ଅନ୍ତ। ତାପରେ ସ୍ୱାମୀ ବିରହରେ ବା କାନ୍ତ ବିରହରେ କାନ୍ତା ବା ସ୍ତ୍ରୀମାନଙ୍କର ଅବସ୍ଥା ଯେମିତି ହୁଏ, ଠିକ୍ ସେହିଭଳି ସରସୀମାନେ ଅର୍ଥାତ୍ ପୋଖରୀମାନେ ଗାଡ଼ିଆ ଭଳି ଅବସ୍ଥା ତାଙ୍କର ହୋଇଯାଇଛି। ମାନେ ତାଙ୍କର ବେଶଟା ଖରାପ ହେଇଯାଇଛି, ବେଶର ଅନ୍ତ ଘଟିଛି। ଆଉ ବେସନ୍ତ ଶବ୍ଦର ଅର୍ଥ ଗାଡ଼ିଆ ଭାବରେ ବି ପ୍ରୟୋଗ ହୋଇଥାଏ। ତ ଏଠାରେ ଆମେ କହିପାରିବା ଯେ ସ୍ୱାମୀ ବିହୁନେ ସ୍ତ୍ରୀର ଅବସ୍ଥା ଯେମିତି ହୁଏ, ଠିକ୍ ସେହିଭଳି ସୂର୍ଯ୍ୟଙ୍କ ପ୍ରଖର ଉତ୍ତାପ ଯୋଗୁଁ ସରସୀ ବା ପୋଖରୀମାନଙ୍କର ଅବସ୍ଥା ବି ଖରାପ ହୋଇଯାଇଛି ଆଉ ସେଗୁଡ଼ିକ ଗାଡ଼ିଆ ଭଳି ହୋଇଯାଇଛନ୍ତି। ସୁଜନେ କେବଳ ଭକ୍ତରଙ୍କ ପ୍ରାୟେ କଚ୍ଛପ ମତ୍ସ୍ୟ ମଣ୍ଡୁକମାନଙ୍କର ଦୁର୍ବଳ ହୋଇଗଲା କାୟେ। ମାନେ ଭଗବାନଙ୍କ ଭକ୍ତ ଯେମିତି ଉପବାସ ରହିକି କ୍ଷୀଣ ହୋଇଯାଆନ୍ତି, ଦୁର୍ବଳ ହୋଇଯାଆନ୍ତି, ଠିକ୍ ସେହିଭଳି ଏଇ ଜଳଜୀବମାନେ ଯେମିତିକି କଚ୍ଛପ, ମତ୍ସ୍ୟ, ମଣ୍ଡୁକ ଆଦି ଜଳଜୀବମାନଙ୍କର ଶରୀରଟା ଦୁର୍ବଳ ହୋଇଗଲା। କାୟେ ଅର୍ଥାତ୍ ଶରୀର ବା ଦେହ, ତାଙ୍କ ଦେହଟା ଦୁର୍ବଳ ହୋଇଗଲା। ତାପରେ ପଞ୍ଚମ ପଦ, କମଳ ବିରହେ କରିବର ରହେ ମହାଗହନ ଆଶ୍ରେ କରି, କର୍ଦ୍ଦମରେ ପଡ଼ି ଫେନ ମୁଖେ ରଡ଼ି ଛାଡ଼ନ୍ତି ଗନ୍ଧର୍ବ ବଇରୀ, ସୁଜନେ କୁଞ୍ଜ ଭିତରେ ପକ୍ଷୀମାନେ କେବଳ ଯୋଗୀ ଧ୍ୟାନ କଲା ପରାଏ ନିଶ୍ଚଳେ ରହିଲେ ମୌନେ। ତ କମଳ ବିରହେ, ଏଠାରେ କମଳ ଶବ୍ଦର ଅର୍ଥ ହେଉଛି ଜଳ। ଜଳ ବିନା କରିବର ଅର୍ଥାତ୍ ହାତୀ ମଧ୍ୟରେ ଶ୍ରେଷ୍ଠ ବା ଶ୍ରେଷ୍ଠ ହାତୀ, ଜଳ ବିନା ଶ୍ରେଷ୍ଠ ହାତୀ କ'ଣ କରିଛି? ମହାଗହନ ବନକୁ ଆଶ୍ରୟ କରିଛି। ମାନେ ଗହନ ବଣ ଆଡ଼କୁ ସେ ଆଶ୍ରା ଖୋଜିକି ଚାଲି ଯାଇଛି, ଯେହେତୁ ଜଳର ଅଭାବ ଦେଖାଦେଇଛି। କର୍ଦ୍ଦମରେ ପଡ଼ି ଫେନ ମୁଖେ ରଡ଼ି ଛାଡ଼ନ୍ତି ଗନ୍ଧର୍ବ ବୈରୀ। ଗନ୍ଧର୍ବ ବୈରୀ ଅର୍ଥାତ୍ ଘୋଡ଼ାର ଶତ୍ରୁ। ଏଠାରେ ଘୋଡ଼ାର ଶତ୍ରୁ ଭାବେ ମଇଁଷିକୁ ଗ୍ରହଣ କରାଯାଇପାରେ। କିଛି ଜଣ ଆଲୋଚକ ଘୁଷୁରୀକୁ ବି ଗ୍ରହଣ କରନ୍ତି। ତ କ'ଣ ହୋଇଛି? ମଇଁଷି କର୍ଦ୍ଦମ ଅର୍ଥାତ୍ କାଦୁଅ, କାଦୁଅରେ ପଡ଼ିଛି, ତା ମୁହଁରୁ ଫେଣ ବାହାରୁଛି ଆଉ ସେ ରଡ଼ି ଛାଡ଼ୁଛି, ମାନେ ଜଳ ବିନା ସେ ବି ରଡ଼ି ଛାଡ଼ୁଛି, ତାର ଅବସ୍ଥା ବି ଖରାପ ହେଇଯାଇଛି ଜଳ ବିହୁନେ। ସୁଜନେ କୁଞ୍ଜ ଭିତରେ ପକ୍ଷୀମାନେ। କୁଞ୍ଜ ଅର୍ଥାତ୍ ଲତା ଏବଂ ପତ୍ର ପୁଷ୍ପରେ ସୁଶୋଭିତ ସ୍ଥାନ, ମାନେ ଯେଉଁଠାରେ ଲତା ପତ୍ର ପୁଷ୍ପ ଆଦି ଥାଏ, ମାନେ ଅରଣ୍ୟ ଲତା ଆଦି ଭିତରେ ପକ୍ଷୀମାନେ କ'ଣ କରୁଛନ୍ତି? ଯୋଗୀ ଜନମାନେ ଯେମିତି ଧ୍ୟାନ କରନ୍ତି, ମାନେ ନୀରବରେ ରହିକି, ନୀରବ ନିଶ୍ଚଳରେ ରହିକି ଯେମିତି ଯୋଗୀମାନେ ଧ୍ୟାନ କରନ୍ତି, ଠିକ୍ ସେହିଭଳି କୁଞ୍ଜ ଭିତରେ ଥାଇକି ପକ୍ଷୀମାନେ ମଧ୍ୟ ନୀରବ ନିଶ୍ଚଳ ହୋଇକି, ମୌନ ହୋଇକି ରହିଛନ୍ତି। ତାପରେ ଷଷ୍ଠ ପଦ, କରିବାକୁ ପ୍ରାଣ ରକ୍ଷା ନିଜ ପ୍ରାଣ ପରକୁ ଦେଲା ପ୍ରାୟ ହୋଇ, କୋକ ମୃଗ ଯାଇ ଭୟକୁ ପକାଇ ସିଂହ ଛାଇରେ ହେଲେ ଛାଇ, କୋବିଦେ କୁଣ୍ଡଳୀ କୂଳ ଏହି ରୂପେ କଳାପି କଳାପ ତଳରେ ରହିଲେ ପାଇ ବିପତ୍ତି କି ଆତପେ। ତ ପଶୁପକ୍ଷୀମାନଙ୍କର ଅବସ୍ଥା ଆହୁରି ସାଂଘାତିକ ହୋଇପଡ଼ିଛି ପ୍ରଚଣ୍ଡ ସୂର୍ଯ୍ୟତାପ ଯୋଗୁଁ, ଜଳର ଅଭାବ ଯୋଗୁଁ। ତ ପ୍ରଚଣ୍ଡ ସୂର୍ଯ୍ୟତାପରୁ ନିଜକୁ ରକ୍ଷା କରିବା ପାଇଁ ସେମାନେ କ'ଣ କରିଛନ୍ତି? କରିବାକୁ ପ୍ରାଣ ରକ୍ଷା ନିଜ ପ୍ରାଣ, ମାନେ ନିଜ ପ୍ରାଣକୁ ରକ୍ଷା କରିବା ପାଇଁ ପରକୁ ନିଜ ପ୍ରାଣ ଦେଇଦେଲା ଭଳି କାମ କରିଛନ୍ତି। ମାନେ ସୂର୍ଯ୍ୟର ତାପରୁ ନିଜକୁ ବଞ୍ଚେଇବାକୁ ଯାଇକି ପୁଣି ନିଜ ଶତ୍ରୁ ପାଖରେ ହିଁ ଆଶ୍ରୟ ନେଇଛନ୍ତି, ମାନେ ନିଜ ଜୀବନକୁ ପୁଣି ବାଜି ଲଗେଇ ଦେଇଛନ୍ତି। କେମିତି କେଡ଼େ ମନୋରମ ବର୍ଣ୍ଣନା ଦେଖନ୍ତୁ କବିଙ୍କର, କେଡ଼େ ଚମତ୍କାର ଭାବନା ଯେ କୋକ ମୃଗ ଯାଇ ଭୟକୁ ପକାଇ ସିଂହ ଛାଇରେ ହେଲେ ଛାଇ। କୋକ ଅର୍ଥାତ୍ କୃକ ବା ବୃକ ବା ହେଟା। କୋକର ଅର୍ଥ ବୃକ ବା ହେଟା, ଆଉ ମୃଗ ଅର୍ଥାତ୍ ହରିଣ। ତ ହେଟା, ହରିଣ ଆଦି ବିଭିନ୍ନ ପ୍ରାଣୀ, ବିଭିନ୍ନ ପଶୁ ଯେଉଁମାନେ ନିଜ ଭୟକୁ ଛାଡ଼ିକି ସିଂହର ଛାଇରେ ଆଶ୍ରୟ ନେଇଛନ୍ତି, ମାନେ ସିଂହ ସେମାନଙ୍କର ଖାଦକ, ସେମାନେ ସିଂହର ଖାଦ୍ୟ, ସେମାନଙ୍କୁ ସିଂହ ଖାଇ ଦେଇପାରେ, କିନ୍ତୁ ଖରା ଏତିକି ମାତ୍ରାରେ ବଢ଼ିଯାଇଥିଲା, ମାନେ ଉତ୍ତାପ ଏତେ ବଢ଼ିଯାଇଥିଲା ଯେ ନିଜକୁ ସେଇ ଉତ୍ତାପରୁ ରକ୍ଷା କରିବା ପାଇଁ ନିଜ ଖାଦକର ଛାଇରେ ବି ସେମାନେ ଆଶ୍ରୟ ନେବା ପାଇଁ ଭୟ କରୁନାହାନ୍ତି। ଭୟକୁ ଛାଡ଼ିକି ସିଂହର ଛାଇରେ ସେମାନେ ଆଶ୍ରୟ ନେଇଛନ୍ତି। ତାପରେ କବି କହୁଛନ୍ତି, କୋବିଦେ କୁଣ୍ଡଳୀ କୂଳ ଏହି ରୂପେ। କୋବିଦେ ଅର୍ଥାତ୍ ପଣ୍ଡିତମାନେ, ହେ ପଣ୍ଡିତ ଶ୍ରୋତାମାନେ, ହେ ପଣ୍ଡିତ ପାଠକମାନେ, କୁଣ୍ଡଳୀ କୂଳମାନଙ୍କର ବି ଅବସ୍ଥା ସେହିଭଳି ହୋଇଛି। କୁଣ୍ଡଳୀ କୂଳ ଅର୍ଥାତ୍ ସାପମାନେ, ସାପମାନଙ୍କର ଅବସ୍ଥା ବି ବହୁତ ଜଟିଳ ହୋଇପଡ଼ିଛି। ସାପମାନେ ବି ନିଜ ଖାଦକ ପାଖକୁ ଯାଇକି ଆଶ୍ରୟ ନେଇଛନ୍ତି। କିଏ ତାଙ୍କ ଖାଦକ? ମୟୂର। କଳାପି କଳାପ ଅର୍ଥାତ୍ ମୟୂରର ପୁଚ୍ଛ, ମୟୂରର ପୁଚ୍ଛର ତଳେ ଯାଇକି ସେମାନେ ବିଶ୍ରାମ ନେଇଛନ୍ତି। ମାନେ ଖରାରୁ ନିଜକୁ ବଞ୍ଚେଇବା ପାଇଁ ମୟୂରର ପୁଚ୍ଛ ତଳେ ସେମାନେ ବିଶ୍ରାମ ନେଇଛନ୍ତି। ମୟୂର ଯିଏକି ତାଙ୍କୁ ଖାଇ ଦେଇପାରେ, କିନ୍ତୁ ସେଥିପ୍ରତି ତାଙ୍କର ଭୟ ନାହିଁ। ଉତ୍ତାପ ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେମାନେ ବାଧ୍ୟ ହୋଇଛନ୍ତି ଯାଇକି ମୟୂରର ପୁଚ୍ଛ ତଳେ ଆଶ୍ରୟ ନେବା ପାଇଁ। ବିପତ୍ତି କି ଆତପେ, ଏହାର ଅର୍ଥ ହେଉଛି ଖରାରେ କଷ୍ଟ ପାଇ, ମାନେ ଖରାରେ କଷ୍ଟ ପାଇକି ସେମାନେ ମୟୂର ପୁଚ୍ଛ ତଳେ ଯାଇକି ଆଶ୍ରୟ ନେଇଛନ୍ତି। ତାପରେ ସପ୍ତମ ପଦ, କାହିଁ ଗଲା ବନ ଲତା ଶୋଭାବନ କାନ୍ତ ହତ କାନ୍ତା ପରାଏ, କରିଥିଲା ସିନା ବସନ୍ତ ତାହାକୁ ନବପଲ୍ଲବେ ତୋରାମୟେ, କୋବିଦେ କାଳେ ସେ ଅନ୍ତର ହୋଇଲା କନ୍ଦର୍ପ ଦର୍ପ ରହିତ ହୋଇ ସଖା ଅଭାବେ ହୃଦରେ ଶୋଇଲା। ତ ଏଠାରେ କବି କହୁଛନ୍ତି, କାହିଁ ଗଲା ବନ ଲତା ଶୋଭାବନ କାନ୍ତ ହତ କାନ୍ତା ପରାଏ। ସ୍ୱାମୀ ମରିଯିବା ପରେ ବା ପତି ମରିଯିବା ପରେ ପତ୍ନୀର ଯେମିତି ଅବସ୍ଥା ହୁଏ ତାର, ମାନେ ସେ ଶ୍ରୀହୀନ ହୋଇପଡ଼େ, ଠିକ୍ ସେହିଭଳି ଅବସ୍ଥା ହୋଇଛି କାହାର? ବନଲତାର। ବନଲତା ଦିନେ ଶୋଭାବନ ଥିଲା, ଶୋଭାମୟ ଥିଲା, କିନ୍ତୁ ଗ୍ରୀଷ୍ମର ଆଗମନ ମାତ୍ରକେ ବନଲତାର ଶୋଭା ବି ଶ୍ରୀହୀନ ହୋଇପଡ଼ିଛି, ସତେ ଯେମିତି ସ୍ୱାମୀ ବିହୀନ ସ୍ତ୍ରୀ ଭଳି ବା ସ୍ୱାମୀ ମରିଯାଇଥିବା ସ୍ତ୍ରୀ ଭଳି ଅବସ୍ଥା ହେଇଛି ବନଲତାର। ଆଉ ଦିନ ଥିଲା ସେହି ବନଲତାକୁ ନବପଲ୍ଲବରେ ଶୋଭାମୟ କରିଥିଲା କିଏ? ବସନ୍ତ। କରିଥିଲା ସିନା ବସନ୍ତ ତାହାକୁ ନବପଲ୍ଲବେ ତୋରାମୟେ। ତୋରାମୟେ ଅର୍ଥାତ୍ ଶୋଭାମୟ। ତ ଦିନେ ବସନ୍ତ ତାକୁ ନୂଆ ପତ୍ର ଦେଇକି ସୁନ୍ଦର କରିଥିଲା, ଶୋଭାମୟ କରିଥିଲା, କିନ୍ତୁ ଗ୍ରୀଷ୍ମ ଆସିକି ତାକୁ ଶ୍ରୀହୀନ କରିଦେଇଛି। କୋବିଦେ କାଳେ ସେ ଅନ୍ତର ହୋଇଲା। ତ ବସନ୍ତ ଯେଉଁ ରୂପରେ ରୂପାୟିତ କରିଥିଲା, ଯେଉଁ ସୁନ୍ଦର ରୂପ ଦେଇଥିଲା, ସେଇ ରୂପକୁ ମାନେ ସେଇ ରୂପଟା ସମୟ ଅନୁସାରେ ଅନ୍ତର ହେଇଛି, ସେଇଟା ଆଉ ନାହିଁ, ସେଇଟା ଦୂରେଇ ଯାଇଛି। କନ୍ଦର୍ପ ଦର୍ପ ରହିତ ହୋଇ ସଖା ଅଭାବେ ହୃଦରେ ଶୋଇଲା। ମାନେ ବସନ୍ତ ମିତ୍ରର ଅଭାବରେ କନ୍ଦର୍ପ ବା କାମର କ'ଣ ଅବସ୍ଥା ହେଇଛି? ଦର୍ପ ଛଡ଼ା ହୋଇଛି ଏବଂ ମାନବର ହୃଦୟରେ ସେ ଶୋଇପଡ଼ିଛି। ମାନେ ମଣିଷର କାମ ପ୍ରବୃତ୍ତି ଆଉ ଜାଗ୍ରତ ହେଉନାହିଁ, ଆଉ ଜାଗି ଉଠୁନାହିଁ। କାମ ପ୍ରବୃତ୍ତି ପୁରା ସୁପ୍ତ ହେଇଯାଇଛି ବସନ୍ତର ଅଭାବରେ। ଏଠାରେ ସଖା ବୋଲି କୁହାଯାଇଛି ବସନ୍ତକୁ, ମାନେ କନ୍ଦର୍ପର ସଖା ହେଉଛି ବସନ୍ତ। ତାପରେ ଅଷ୍ଟମ ପଦ। କୁଞ୍ଜେ କୁଞ୍ଜେ ବସି ଝିଙ୍କାରି ଡାକିଲେ, କାମ କେଳି ବାଟ ପଡ଼ିଲା। କୁସୁମ କାଣ୍ଡ ମଣ୍ଡି ହୋଇ ଅର୍ଜୁନ ବିଯୋଗୀ ହୃଦୟ ତାଡ଼ିଲା। କୋବିଦେ କୋଉ ପଥିକ ତାପ ବଳେ କରନ୍ତେ ଗମନ, ଶ୍ରମ ପାଇଯାଇ ବସନ୍ତି ବହୁ ପାଦ ତଳେ। ତ ଗ୍ରୀଷ୍ମ ଋତୁରେ ଆଉ କ'ଣ ଘଟିଛି? କୁଞ୍ଜେ କୁଞ୍ଜେ ବସି ଝିଙ୍କାରି ଡାକିଲେ, ମାନେ ବିଭିନ୍ନ ଗଛରେ ବସିକି ଝିଙ୍କାରି ମାନେ ଡାକିଲେ, ଅର୍ଥାତ୍ ଝିଙ୍କାରି ମାନେ ତାଙ୍କ ଶବ୍ଦ ସୃଷ୍ଟି କଲେ। ଆଉ କାମ କେଳିର ବାଟ ପଡ଼ିଲା। କାମ କେଳି ଆଉ କେହି ବି କାମ କେଳି କରିବାକୁ ଆଉ ଗଲେ ନାହିଁ। ମାନେ ଖରାର ପ୍ରକୋପ ଯୋଗୁଁ କେହି ବି କାମ କେଳି କରିବାକୁ ଆଉ ଗଲେ ନାହିଁ। କାମ କେଳିଟା ପୁରା ବନ୍ଦ ହେଇଗଲା, ତାର ବାଟ ପଡ଼ିଲା, ଅର୍ଥାତ୍ ସେଇଟା ବନ୍ଦ ହେଇଗଲା। କୁସୁମ କାଣ୍ଡ ମଣ୍ଡି ହୋଇ ଅର୍ଜୁନ ବିଯୋଗୀ ହୃଦୟ ତାଡ଼ିଲା। କୁସୁମ କାଣ୍ଡ ଅର୍ଥାତ୍ ଫୁଲ ସବୁ, ଫୁଲ ସବୁରେ ମଣ୍ଡିତ ହୋଇକି ଅର୍ଜୁନ, ଅର୍ଥାତ୍ ଗୋଟିଏ ଗଛର ନାମ। ତ ଅର୍ଜୁନ ଗଛ ଫୁଲ ସବୁରେ ମଣ୍ଡିତ ହୋଇକି ବିରହୀମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରି ପକେଇଲା। ମାନେ ଅର୍ଜୁନ ଗଛ ଫୁଲ ଗୁଡ଼ାକରେ ମଣ୍ଡିତ ହୋଇକି ବିରହୀ ଲୋକଙ୍କ ହୃଦୟକୁ ବିଦୀର୍ଣ୍ଣ କରି ପକାଇଲା। କୋବିଦେ କୋଉ ପଥିକ ତାପ ବଳେ କରନ୍ତେ ଗମନ, ଶ୍ରମ ପାଇଯାଇ ବସନ୍ତି ବହୁ ପାଦ ତଳେ। ବହୁ ପାଦର ଅର୍ଥ ହେଉଛି ବରଗଛ। ତ କିଛି ଜଣ ପଥିକ କ'ଣ କଲେ? ତାପ ବଳରେ ବା ଉତ୍ତାପ ଯୋଗୁଁ, ପ୍ରବଳ ଉତ୍ତାପ ଯୋଗୁଁ ଗମନ କରୁଥିବା ସମୟରେ ଥକି ଯାଇକି ବରଗଛ ତଳେ ଆଶ୍ରୟ ନେଇଛନ୍ତି। ତାପରେ ନବମ ପଦ। କୃପଣ ଧନ ସଞ୍ଚିଲା ପ୍ରାୟ ମଧୁ ସଞ୍ଚିଲେ ମଧୁକର ମାନେ, କେ ଜଳ ଛତ୍ର ପବିତ୍ର ମାନ ଦେଲେ ବ୍ରାହ୍ମଣ କରେ ସ୍ଥାନେ ସ୍ଥାନେ। ସୁଜନେ କଉଁ ଈଶ୍ୱର ଅନୁଗ୍ରାହୀ କର୍ପୂର ଚନ୍ଦନ ଅଙ୍ଗେ ବୋଳି ହୋଇ ଧାରା ମଣ୍ଡିତ ପୁରେ ରହି। ତ କବି କହୁଛନ୍ତି, ମାନେ ଗ୍ରୀଷ୍ମ ଋତୁର ଆଉ କ'ଣ ଦୃଶ୍ୟ ରହିଛି? କୃପଣ ଧନ ସଞ୍ଚିଲା ପ୍ରାୟ। କୃପଣ ଲୋକ ବା କୁଣ୍ଠିତ ବା ଲୋଭୀ ଲୋକ ଯେମିତି ଧନ ସଞ୍ଚୟ କରିଥାଏ, ମାନେ ସେ ବ୍ୟୟ କମ କରେ, ସଞ୍ଚୟ ବେଶୀ କରେ, ଗଚ୍ଛିତ କରିକି ରଖିବା ପାଇଁ ସବୁବେଳେ ଚାହିଁଥାଏ। ତ ଠିକ୍ ସେହିଭଳି ମଧୁକର ମାନେ ବା ମହୁମାଛି ମାନେ କ'ଣ କରିଛନ୍ତି? ମଧୁ ସଞ୍ଚିଛନ୍ତି। ମଧୁ ସଞ୍ଚିଲେ ମଧୁକର ମାନେ, କେ ଜଳ ଛତ୍ର ପବିତ୍ର ମାନ ଦେଲେ ବ୍ରାହ୍ମଣ କରେ ସ୍ଥାନେ ସ୍ଥାନେ। ଆଉ କେହି କେହି କ'ଣ କରିଛନ୍ତି? ପୁଣ୍ୟବାନ ଲୋକମାନେ, ପୁଣ୍ୟବନ୍ତ ଲୋକମାନେ ଜଳଛତ୍ର ଦେଇଛନ୍ତି। ବ୍ରାହ୍ମଣମାନଙ୍କ ହାତରେ ବିଭିନ୍ନ ସ୍ଥାନରେ ଜଳଛତ୍ର ସବୁ ଦେଇଛନ୍ତି। ସୁଜନେ କେଉଁ ଈଶ୍ୱର ଅନୁଗ୍ରାହୀ, ଈଶ୍ୱରଙ୍କର କେଉଁ ଅନୁଗ୍ରାହୀ କ'ଣ କରିଛି? ଦେହରେ ଚନ୍ଦନ କର୍ପୂର ବୋଳି ହୋଇଛନ୍ତି ଆଉ ଜଳଧାରା ଥିବା ସ୍ଥାନରେ, ଧାରା ମଣ୍ଡିତ ପୁରେ ରହି, ଜଳଧାରା ଥିବା ସ୍ଥାନରେ ସେ ରହିଛନ୍ତି, ମାନେ ଜଳର ପୁରା ପାଖରେ ରହିଛନ୍ତି ଦେହରେ ଚନ୍ଦନ କର୍ପୂର ବୋଳି ହୋଇକି। ତାପରେ ଦଶମ ପଦ। କେ ଗୀତ କବିତ୍ୱ ବେଣୁ ବୀଣା ନୃତ୍ୟ ରଙ୍ଗେ ଦିନମାନ ହରନ୍ତି, କେ ବସି ଏକାନ୍ତେ କାମିନୀ ସଙ୍ଗତେ ଚନ୍ଦନ ପିଚିକା ମାରନ୍ତି। ସୁଜନେ କେ କରେ ନୌକା ବିହାର, କେ ସ୍ୱେଦ ଭୟରେ କରତଳୁ ତାଳ ବୃନ୍ତନ କରଇ ବାହାର। ତ କ'ଣ ହୋଇଛି? ଆଉ କିଛି ଜଣ ଗ୍ରୀଷ୍ମ ଦାଉରୁ ବା ଉତ୍ତାପ ଦାଉରୁ ନିଜକୁ ଟିକେ ସାନ୍ତ୍ୱନା ଦେବା ପାଇଁ, ନିଜକୁ ଟିକେ ବଞ୍ଚେଇକି ରଖିବା ପାଇଁ କ'ଣ କରୁଛନ୍ତି? କିଏ ଗୀତ ଗାଉଛି, କିଏ କବିତା ଲେଖୁଛି, କିଏ ବେଣୁ ବା ବୀଣା ବଜାଉଛି, କିଏ ନୃତ୍ୟ କରୁଛି। ମାନେ ଏହିଭଳି ସବୁ କାମ କରିକି ଦିନ ସବୁ କାଟୁଛନ୍ତି। ମାନେ ଖରା ଦାଉରୁ ନିଜକୁ ବଞ୍ଚେଇବା ପାଇଁ ଏହି ସବୁ କଳାର ଆଶ୍ରୟ ନେଇକି ସେମାନେ ଦିନ କାଟୁଛନ୍ତି। ଆଉ କେହି କେହି ଏକାନ୍ତ ସ୍ଥାନରେ ତାଙ୍କ କାମିନୀ ସହିତ ବସିକି ଚନ୍ଦନ ପିଚିକା ବି ଖେଳୁଛନ୍ତି, ମାନେ ଚନ୍ଦନ ନେଇକି ପିଚିକା ମରାମରି ହେଇକି ଖେଳୁଛନ୍ତି। ସୁଜନେ କେକରେ ନୌକା ବିହାର, ଆଉ କେହି କେହି ନୌକା ବିହାର କରୁଛନ୍ତି। ଗ୍ରୀଷ୍ମ ଦାଉରୁ ନିଜକୁ ଟିକେ ଶାନ୍ତି ଦେବା ପାଇଁ ନୌକା ବିହାର କରୁଛନ୍ତି। ଆଉ କିଛି ଲୋକ ସ୍ୱେଦ ଭୟରେ, ସ୍ୱେଦର ଅର୍ଥ ହେଉଛି ଝାଳ, ତ ଝାଳ ଭୟରେ ନିଜ ହାତରୁ, ତାଳ ବୃନ୍ତର ଅର୍ଥ ହେଉଛି ବିଛଣା, ତାଳ ପତ୍ରରେ ତିଆରି ହୋଇଥିବା ବିଛଣା, ତ ବିଛଣାକୁ ହାତରୁ ଛାଡ଼ି ପାରୁନାହାନ୍ତି କେହି କେହି ସ୍ୱେଦ ଭୟରେ। ତ ରସକଲ୍ଲୋଳ କାବ୍ୟର ପଞ୍ଚଦଶ ଛାନ୍ଦର ପ୍ରଥମ 10ଟି ପଦର ବ୍ୟାଖ୍ୟା ଏତିକିରେ ସମାପ୍ତ ହେଲା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଏକାଦଶ ପଦଠାରୁ ଆଗକୁ ମୁଁ ବ୍ୟାଖ୍ୟା କରିବି। ତେବେ ଗୋଟିଏ ଅନୁରୋଧ, ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ ଏବଂ ଅଧିକରୁ ଅଧିକ ସେୟାର କରିବେ।